ଭାଇ ଭାଇ କାରି କଥା କହିବୁନି ମୁଁ ଆମ ପିଟିବ ଗାଁ ପଛ ସବୁ ଭାବି କାରି କଥା କହିବୁ କହିବା କଥା ନା ତୁ ନିଜ କହୁନୁ ତୁ ତୁ ପିଟି ସାନ ଭାଇଟା ମାଡ଼ ଖାଲି ତୁ ତ ଭଲ ଲାଗିବନି ମୁଁ ଜାଣ ତୁ କାରି କଥା କହିବୁନି ଭେଜି ଦେଇଛୁ ବାପା ପିଟିବ ଚିରି ଲଙ୍କା ଲୁଣ ଦେଇଦ ତୋତେ ଭଲ ଲାଗିବନି। ହଁ ତୋ ବାପା ଲଙ୍କା ଲୁଣ ଦେଇଦେନେ ମୁଁ ପୁରା ଶୁଖୁଆ କରି ତାକୁ ଦୋଳି ଖାଇ ହଁ ଏଇ ତ ମଜା। ଆଉ ଯେତେବେଳେ ସେଠି ନୁଙ୍ଗୁଥିଲୁ କାହିଁ ସେତେବେଳେ ଟିକେ ଚିନ୍ତା ପଡୁନଥିଲା ଗାଁ ଲୋକ କଥା ବାପା କଥା ମୋର କିଛି ବୁଝିବାର ନାହିଁ। ଦେ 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 କାଢ 100 ଟଙ୍କା କାଢ 100 ଟଙ୍କା କାଢ 100 ଟଙ୍କା କାଢ ନହେଲେ ଯାଇକି ଆଜି ଯାଇକି ଏବେ ଯାଇକି ତୋ ବାପାକୁ ଯାଇକି କହିଦେଇ ଆସିବି କିଲୋଟା ନେବୁ କିଲୋଟା ଦେ ଦେ 100 ଟଙ୍କା 100 ଟଙ୍କା 100 ଟଙ୍କା ଦୁନିଆ ଯାତ୍ରା କରିବୁ ଏଠି ଗାଁର ଦୁନିଆ ଯାତ୍ରା କରିବୁ ଦେ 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 ଜଲ୍ଦି ଦେ ଜଲ୍ଦି ଦେ। बिजनेस चले संस्था बिजनेस